ହାଇ ମୁଁ ପପୁ। ଆଜି ଆମ ଭିଡ଼ିଓରେ ଚର୍ଚ୍ଚା କରିବା ଦୁନିଆର ଟପ୍ 10ଟି ଛେଳି ବିଷୟରେ, ଛେଳି ବା ଗୋଟ୍, ଯାହାକୁ ଆପଣମାନେ ଫାର୍ମିଂ କରିକି ରୋଜଗାର କରିପାରିବେ, ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୋଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମ୍ବର ଲିଷ୍ଟରେ ଆମର ଆସୁଛନ୍ତି 10 ନମ୍ବରରେ କେରଳ ରାଜ୍ୟର ମାଲବରୀ ଗୋଟ୍, ଯାହାର ମେଲ୍ ଓଜନ 41 କେଜି ଏବଂ ଫିମେଲ୍ର ଆଭରେଜ୍ କେଜି ହେଉଛି 30 କେଜି। ଚାଲନ୍ତୁ ଏବେ ଆମେ 9 ନମ୍ବରକୁ ଯିବା। 9 ନମ୍ବରରେ ଆମର ଆସୁଛନ୍ତି ଆମର ରାଜସ୍ଥାନର, ଇଣ୍ଡିଆର ରାଜସ୍ଥାନର ସିରୋହି ଗୋଟ୍, ଯାହାର ମେଲ୍ର ଆଭରେଜ୍ କେଜି ହେଉଛି 50 କେଜି ଏବଂ ଫିମେଲ୍ର 23 କେଜି, ଯାହାକୁ ଆପଣମାନେ ଫାର୍ମିଂ କରିକି ଭଲ ରୋଜଗାର କରିପାରିବେ। 8 ନମ୍ବରରେ ଆମେ ଯେଉଁ ଗୋଟି ରଖିଛନ୍ତି ସିଏ ହେଉଛି ଆଙ୍ଗୋରା, ଯାହାର ଓରିଜିନ୍ ହେଉଛି ତୁର୍କୀ, ତାପରେ ଏହାକୁ ଆମ ସାଉଥ୍ ଆଫ୍ରିକା ଆଉ ୟୁନାଇଟେଡ଼ ଷ୍ଟେଟ୍ରେ ତାପରେ ଏହାକୁ ଦେଖିବାକୁ ମିଳିଲା ଏବଂ ଏହାର ଆଭରେଜ୍ ମେଲ୍ର ଓଜନ ହେଉଛି 45 କେଜି ଏବଂ ଫିମେଲ୍ର ହେଉଛି 35 କେଜି। 7 ନମ୍ବରରେ ରହିଛି ଯିଏକି ଆମର ଇଣ୍ଡିଆର ଉତ୍ତରପ୍ରଦେଶର, ତାର ନାଁ ହେଉଛି ଜମନ ପରି, ଯାହାକି ଏକ୍ସପୋର୍ଟ ହୁଏ ଆମର ଇଣ୍ଡୋନେସିଆକୁ। ତାହାର ଆଭରେଜ୍ ମେଲ୍ର ଓଜନ ହେଉଛି 45 କେଜି ଏବଂ ତା'ର ଫିମେଲ୍ର ଆଭରେଜ୍ କେଜି ହେଉଛି 38 କେଜି, ଯାହାକୁ ଆମେ ଇଣ୍ଡୋନେସିଆକୁ ଏକ୍ସପୋର୍ଟ କରନ୍ତି। ଏହାକୁ ଯଦି ଆପଣ କୋବା ଫାର୍ମର କରିବାକୁ ଚାହୁଁଛନ୍ତି ତାହେଲେ ଏହାକୁ ଆପଣ ଫାର୍ମିଂ ଷ୍ଟାର୍ଟ କରିପାରିବେ। ତାପରେ ଆମର ନମ୍ବର 6ରେ ଅଛି କାଲାହାରି, ଯାହାର ଓରିଜିନ୍ ହେଉଛି ସାଉଥ୍ ଆଫ୍ରିକାରେ, ଯାହାର ମେଲ୍ର ଆଭରେଜ୍ ଓଜନ ପାଖାପାଖି ରହୁଛି 65-70 କେଜି ଏବଂ ଫିମେଲ୍ ରହୁଛି ଯାହାକି ଆପଣଙ୍କର 50-55 କେଜି। ଏହାକୁ ବି ଆପଣ ଏକ ବେଷ୍ଟ ଫାର୍ମ, କମର୍ସିଆଲ୍ ଫାର୍ମ କରିପାରିବେ ଯଦି ଆପଣ ଚାହୁଁଛନ୍ତି। ଆପଣ ଟ୍ରାଏ କରନ୍ତୁ କାଲାହାରି ଫାର୍ମିଂ କରିବାକୁ। ତାପରେ ନେକ୍ସଟ ନମ୍ବର 5ରେ ଆମେ ଯେଉଁ ଛେଳିଟିକୁ ରଖିଛନ୍ତି ଆପଣ ମଧ୍ୟ ସମସ୍ତେ ବୋଧେ ଏହାକୁ ଜାଣିଥିବେ, ଏହାର ନାଁ ହେଉଛି ବ୍ଲାକ୍ ବେଙ୍ଗଲ୍ ଗୋଟ୍, ଯାହାକି ଆମର ଓଡ଼ିଶାରେ ୱେଷ୍ଟ ବେଙ୍ଗଲରେ ପାଖାପାଖି ଏହାକୁ ଦେଖାଯାଏ। ଏହାକୁ ବି ଆପଣ ଫାର୍ମିଂ କରିକି ବହୁତ ଲାଭବାନ ହୋଇପାରିବେ। ଏହାର ଫିମେଲ୍ ଓଜନ, ଆଭରେଜ୍ ଓଜନ ହେଉଛି 20-25 କେଜି ଏବଂ ମେଲ୍ର ହେଉଛି 25-30 କେଜି। ଏହାକୁ ବି ଆପଣ ଏକ ବେଷ୍ଟ ଫାର୍ମିଂ ହିସାବରେ ଆପଣ ନେଇପାରିବେ। ଟ୍ରାଏ କରନ୍ତୁ ବ୍ଲାକ୍ ବେଙ୍ଗଲ୍ ଛେଳି ରଖିବାକୁ। ଆମର ତ ଓରିଜିନ୍ ତ ହେଉଛି ଏହାର ଓଡ଼ିଶା, ଆପଣ ସମସ୍ତେ ଜାଣିଥିବେ ବ୍ଲାକ୍ ବେଙ୍ଗଲ୍ ବିଷୟରେ, ଓଡ଼ିଶା ୱେଷ୍ଟ ବେଙ୍ଗଲରେ ଏହା ବହୁତ ମାତ୍ରାରେ ଦେଖାଯାଏ। 4 ନମ୍ବରରେ ଆମେ ଯେଉଁ ଗୋଟ୍ ବା ଛେଳିଟିକୁ ରଖିଛନ୍ତି ତାହାର ନାଁ ହେଉଛି ଆଙ୍ଗ୍ଲୋ ନୁବିଆନ୍ ଗୋଟ୍, ଯାହାର ଓରିଜିନ୍ ହେଉଛି ୟୁନାଇଟେଡ଼ କିଙ୍ଗଡମ୍, ଏହାର ଆଭରେଜ୍ ମେଲ୍ ଫିମେଲ୍ର ଓଜନ ମାନେ ଆମର ଗୁଗୁଲ୍ ଡାଟା ଅନୁସାରେ ଏହାର ଆଭରେଜ୍ କେଜି ହେଉଛି 68 କେଜି। ଏହାକୁ ବି ଆପଣ ଏକ ବେଷ୍ଟ ୱେରେ ନେଇପାରିବେ ଫାର୍ମିଂ ହିସାବରେ ଆମର ଓଡ଼ିଶାରେ କରିକି। ତାପରେ ନେକ୍ସଟରେ ହେଉଛି 3 ନମ୍ବରରେ ଆମେ ରଖିଛନ୍ତି ସ୍ପେନିସ୍ ଗୋଟ୍, ଯାହାର ଓରିଜିନ୍ ଆପଣ ତ ନାଁରୁ ଜାଣିପାରୁଥିବେ ସ୍ପେନ୍ରେ, ଯାହାର ଓଜନ ପାଖାପାଖି ମେଲ୍ ଆଉ ଫିମେଲ୍ର 25-90 କେଜି ପର୍ଯ୍ୟନ୍ତ। ସ୍ପେନିସ୍ ଗୋଟ୍ ଆପଣ ପଛରେ ବି ସ୍କ୍ରିନ୍ରେ ବି ଦେଖିପାରୁଥିବେ 25-90 କେଜି ପର୍ଯ୍ୟନ୍ତ ଏ ଗୋଟ୍ ଆପଣଙ୍କର ଯିବ, 25-90 କେଜି ପର୍ଯ୍ୟନ୍ତ ଆପଣଙ୍କୁ ବି ଏ ଗୋଟେ ବେଷ୍ଟ ଚଏସ୍ ଆପଣ ଦେଖନ୍ତୁ। 2 ନମ୍ବରରେ ଆମେ ଯେଉଁ ଗୋଟ୍କୁ ରଖିଛନ୍ତି ତା'ର ନାଁ ହେଉଛି କିକୋ ଗୋଟ୍, ଯାହାର ଓରିଜିନ୍ ହେଉଛି ନ୍ୟୁଜିଲ୍ୟାଣ୍ଡ, ଯାହାର ମେଲ୍ର ଆଭରେଜ୍ ହେଉଛି 80 କେଜି ଏବଂ ଫିମେଲ୍ର ଆଭରେଜ୍ କେଜି ଅଛି 50 କେଜି। ଏହା ଆପଣଙ୍କର 100 ବି କ୍ରସ୍ କରିଯାଉଛି, ମାନେ ଦେଖିଲି ଏହାର କେଜି ଅନୁସାରେ, କିନ୍ତୁ ଏହାର ଆଭରେଜ୍ ହେଉଛି 80 କେଜି ମେଲ୍ର ଆଉ ଫିମେଲ୍ ହେଉଛି 80 କେଜି। 1 ନମ୍ବର ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ଟିକେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ଼୍ ବଟନ୍ରେ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ନମ୍ବର 1ରେ ଆମେ ଯେଉଁ ଗୋଟ୍ ବା ଛେଳିଟିକୁ ରଖିଛନ୍ତି ତାହା ବୋଧହୁଏ ଆପଣ ସମସ୍ତେ ଜାଣିଥିବେ, ସେ ହେଉଛି ଆମ ୱାର୍ଲଡ଼ର ନମ୍ବର 1 ଗୋଟ୍, ବୋୟର୍ ଗୋଟ୍, ଯାହାକୁ ଆପଣ ମାନେ ସମସ୍ତେ ଜାଣିଥିବେ, ଯାହାର ଆଭରେଜ୍ ମେଲ୍ର ଓଜନ ପାଖାପାଖି ଆପଣ ଜାଣିଲେ ଅସମ୍ଭବ ଭାବେ
114 kg ଏବଂ ଫିମେଲର ହେଉଛି 94 kg। ବୋୟର ଗୋଟ୍ ଆପଣ ପଛ ସ୍କ୍ରିନ୍ରେ ବି ଦେଖିପାରୁଥିବେ ଏଇ ଛେଳି କେଉଁ ଟାଇପ୍ର ଦେଖାହେଉଛି। ଏହାକୁ ଏହାର ଓରିଜିନ୍ ହେଉଛି ଆପଣଙ୍କର ସାଉଥ୍ ଆଫ୍ରିକାର ଏହାର ହେଉଛି ଓରିଜିନ୍। ଏହାକୁ ଯଦି ଆପଣ ଫାର୍ମିଂ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଇଏ ଗୋଟେ ଆପଣଙ୍କର ବେଷ୍ଟ ପ୍ଲାଟଫର୍ମ ବା ଅପରଚୁନିଟି ଭବିଷ୍ୟତ ପାଇଁ, ଯାହାକୁ ଆପଣ ଫାର୍ମିଂ କରିକି ବହୁତ ଲାଭବାନ ହୋଇପାରିବେ। ଏହାକୁ ମଧ୍ୟ ଆମର ଓଡ଼ିଶାର ଜଣେ ଶତପଥି ଗୋଟ୍ ଫାର୍ମ ଯିଏକି କରିଛନ୍ତି, ଦେଖନ୍ତୁ ତାଙ୍କର ଯାଇକି ମୁଁ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ଗୋଟେ ଭିଡ଼ିଓ ତିଆରି କରିଛି ତାଙ୍କ ଫାର୍ମ ବାବଦରେ, ଆପଣ ବି ପଛ ସ୍କ୍ରିନ୍ରେ ଦେଖିପାରନ୍ତୁ। ଏଇଠି ଆମର ଗୋଟେ ଭିଡ଼ିଓ ଅଛି, ଦେଖନ୍ତୁ ଏଇଠି ଆପଣ ଯାଇକି ଚେକ୍ କରିପାରିବେ। ଏବଂ ଏହାର ଗୋଟେ 7 ମାସର ଗୋଟେ ଆଣିଛନ୍ତି ରାଜା ବୋଲି, ଯାହାର 7 ମାସରେ ଏହାର ଓଜନ ପାଖାପାଖି ଆପଣଙ୍କର 45 kg ଉର୍ଦ୍ଧ ହେବ। ମେଲ୍ ଅଛି, 7 ମାସରେ 45 kg ଉର୍ଦ୍ଧ। ଆପଣ ଏମିତି ଆଉ କେଉଁ ଛେଳିରେ ବି ଏତେ ଗ୍ରୋଥ ଦେଖିବାକୁ ଆପଣ ପାଇବେନି। ଏତିକି ଧନ୍ୟବାଦ, ଏତିକି ଆମେ ଭିଡ଼ିଓ ରଖୁଛୁ। ଶେଷ ଥର ପାଇଁ କହିଦେଉଛି ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ଭିଡ଼ିଓଟି ଆମର କେମିତି ଲାଗିଲା ଆପଣ ନିଶ୍ଚିତ ଆପଣ କମେଣ୍ଟ କରିକି ଜଣାନ୍ତୁ।